ଚାଲୁ ଚାଲୁ ଝୁଣ୍ଟୁଛି ସେ ସଅଳ ପଥରେ, କେହି ତାକୁ ଝୁରୁଛି କି ଦୂରେ ବହୁ ଦୂରେ। ଅଜାଣତେ ତା ଆଖିରୁ ଲୁହ ଯାଏ ବହି, ଠକୁଛି କି ହୃଦୟକୁ ଜାଣିପାରେ ନାହିଁ। ରଖିଛି କି କେହି ତାକୁ ଆଖିର ପଲକେ, ରଖିଛି କି କେହି ତାକୁ ଆଖିର ପଲକେ, କାହିଁକି ବ୍ୟାକୁଳ ହୁଏ ବିନା ତା ଝଲକେ। ମନେ ପଡ଼େ କାହାର ସେ ମିଠା ମିଠା କଥା, ମନେ ପଡ଼େ କାହାର ସେ ମିଠା ମିଠା କଥା, ମନେ ପଡ଼େ ମୃଦୁ ହସ ମୁଖେ ନୀରବତା, ମନେ ପଡ଼େ ତା ଅଝଟ ପିଲାଳିଆପଣ, କହି ହୁଏ ନାହିଁ ସେ ତ ପ୍ରେମ କି ଦହନ। ହସୁ ହସୁ କାନ୍ଦେ ପୁଣି କାନ୍ଦୁ କାନ୍ଦୁ ହସେ, ହସୁ ହସୁ କାନ୍ଦେ ପୁଣି କାନ୍ଦୁ କାନ୍ଦୁ ହସେ, ଜଣା ନାହିଁ ତା ପଲକେ କାହା ସ୍ୱପ୍ନ ଭାସେ। ଜାଣେନା ସେ ପ୍ରେମ ଏକ ମରିଚିକା ବୋଲି, ଜାଣେନା ସେ ପ୍ରେମ ଏକ ମରିଚିକା ବୋଲି, ଯେତେ ପ୍ରତାରଣା କଲେ ପାରେନା ସେ ଭୁଲି। କହିପାରେ ନାହିଁ ସିନା ମନ କଥା ତାକୁ, କହିପାରେ ନାହିଁ ସିନା ମନ କଥା ତାକୁ, ଭଲ ପାଏ ସଦା ତାକୁ ଝୁରି ମରିବାକୁ, ଝୁରି ମରିବାକୁ।